ନନ୍ଦୁ ଓ ବିଜୁଙ୍କ ଟେଲିଭିଜନ। ଗାଁରେ ଥିଲେ ଦୁଇଜଣ ଗାଁଆଳି, ନନ୍ଦୁ ଓ ବିଜୁ। ଦୁଇଜଣ ମଧ୍ୟ ଭଲ ମିତ୍ର, କିନ୍ତୁ ଉପରେ ଉପରେ ପ୍ରତିଯୋଗିତା ବି ଥିଲା। ଏକ ଦିନ ବିଜୁ ନୂଆ ଟେଲିଭିଜନ କିଣିଲେ। ତାଙ୍କ ଘରେ ଆସି ଗାଁ ସମସ୍ତେ ଟିଭି ଦେଖିବାକୁ ଆସିବା ଲାଗିଲେ। ନନ୍ଦୁଙ୍କୁ ଅତ୍ୟନ୍ତ ଈର୍ଷ୍ୟା ହେଲା। ସେ ଦେଖିଲେ, ବିଜୁ ଲୋକମାନେ ଆସି ପାକା ଚିପ୍ସ ଖାଉଛନ୍ତି, ବିଜୁ ତ ଟେଲିଭିଜନ ଆଗରେ ବିଜ୍ଞାପନ ଦେଖି ଦେଖି କହୁଛନ୍ତି, "ଆ ଦେଖ, ଏହି ସାବୁନ ଦେଇ ମୁଁ ଆଜି ହାତ ଧୋଇଛି।" ନନ୍ଦୁ ଭାବିଲେ, ମୁଁ ବି ଏଥିରେ କମ୍ ନୁହଁ। ଦ୍ୱିତୀୟ ଦିନ ନନ୍ଦୁ ଘୋଷଣା କଲେ, "ମୁଁ ଟେଲିଭିଜନ ନେଉନି, କିନ୍ତୁ ମୋ ଘରେ ଲାଇଭ୍ ଡ୍ରାମା ଚାଲିଛି।" ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଘରକୁ ଯାଇ ଦେଖିଲେ, ନନ୍ଦୁଙ୍କ ବୋଉ ଓ ଶାଶୁ ଜଣେ ମାନ୍ୟା ତର୍କ କରୁଛନ୍ତି। ଦ୍ୱିତୀୟ ଦିନ ନନ୍ଦୁ ଘୋଷଣା କଲେ, "ମୁଁ ଟେଲିଭିଜନ ନେଉନି, କିନ୍ତୁ ମୋ ଘରେ ଲାଇଭ୍ ଡ୍ରାମା ଚାଲିଛି।" ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଘରକୁ ଯାଇ ଦେଖିଲେ, ନନ୍ଦୁଙ୍କ ବୋଉ ଓ ଶାଶୁ ଜଣେ ମାନ୍ୟା ତର୍କ କରୁଛନ୍ତି। ବିଜୁ, ତେବେ ଏହା ଟିଭି ନୁହେଁ, ଏହା ତ ରୋଜ ରୋଜ ମିଳୁଥିବା ଧାରାବାହିକ। ନନ୍ଦୁ, ଆଁ, ଏହି ସିରିଏଲ କେବେ ଅଫ୍ ହେବା ନାହିଁ। ସମସ୍ତେ ହସିପଡ଼ିଲେ ଓ ଗାଁରେ ଏହି କଥା ଏମିତି ପ୍ରଚାରିତ ହେଲା ଯେ ବିଜୁଙ୍କ ଟିଭି ଚଳିବ କି ନ ଚଳିବ, କିନ୍ତୁ ନନ୍ଦୁଙ୍କ ଘର ଡ୍ରାମା ଚାଲିବ ଆଉ ଚାଲିବ।